ଅକ୍ସିଜେନ୍ ବେଡ୍ରେ ନାହିଁ ତ ଯେମିତି ବି ହଉ ଡାକ୍ତରଖାନାକୁ ଟିକେ ବଚାଇକି ରଖିବାକୁ ପଡ଼ିବ ଯେମିତି ବି ହଉ ସ୍ପ୍ରେଡ୍କୁ ରୋକିବାର ଅଛି ଏ ଚେନ୍କୁ ଭାଙ୍ଗିବାର ଅଛି କ'ଣ କରିବାର ଅଛି କ'ଣ କାମ ନା କରିବାର ଅଛି ସମସ୍ତେ ଜାଣିଛନ୍ତି କିନ୍ତୁ ଏବେ ଆମକୁ ନିଷ୍ପତ୍ତି ନେବା ପଡ଼ିବ ଆମ ପାଖରେ ଜ୍ଞାନ ଅଛି ଆମେ ସମସ୍ତେ ଜାଣିଛୁ କି ମାସ୍କ ପିନ୍ଧିବା ଆବଶ୍ୟକ ବ୍ଲକ ସ୍ତରରେ ଆସିକି ସବୁ ପିଆରଆଇ ମେମ୍ବର ଏବଂ ଏନ୍ଏସି ଏରିଆର କୋଭିଡ ମନିଟର ସଂ ଆମେ କଥା କରିବା ପାଇଁ ମୁଁ ଆସିଥିଲି ଯେଉଁ ଏକ କମ୍ୟୁନିଟି ଇନଭଲ୍ଭମେଣ୍ଟ ଫର୍ କୋଭିଡ ମ୍ୟାନେଜମେଣ୍ଟ ସାମାଜିକ ଦୂରତାର କଡ଼ା ପାଳନ ଏବଂ ତାଦ୍ୱାରା ଏଇ ଚେନ୍କୁ ଭାଙ୍ଗିବା ପାଇଁ ଯେଉଁ ଏବେ ଆମକୁ ପଦକ୍ଷେପ ନେବାର ଅଛି ଆଉ ସଂକ୍ରମଣକୁ ମିନିମମ୍ ରଖିକି କୋଭିଡ ପଜିଟିଭ ପେସେଣ୍ଟର ସଂଖ୍ୟା ବି ମିନିମମ୍ ରଖିବା ପାଇଁ ଆମେ ଚେଷ୍ଟା କରିଛୁ।